ଆମେ ଆଜି ସୁସ୍ୱାଦୁ ମାଛର ଗୋଟେ ତରକାରୀ ବନେଇବା ଯାହାକୁ ମୁଁ ବାମ୍ଫରେ ବନେଇବି। ବହୁତ ସ୍ୱାଦିଷ୍ଟ ଲାଗିବ, ତେଣୁ ଭିଡିଓଟିକୁ ନିଶ୍ଚିତ ଦେଖନ୍ତୁ। ନମସ୍କାର, ଝାନ୍ସି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିନେବା। ଏଠି ମୁଁ ରୋହି ମାଛ ହାଫ୍ କେଜି ନେଇଛି। ଆପଣମାନେ ଏଇ ରେସିପି ପାଇଁ ପୁରା ଫ୍ରେଶ୍ ମାଛ ନେବେ, ଯାହାଦ୍ୱାରା ତରକାରୀର ଟେଷ୍ଟଟା ବହୁତ ଭଲ ଲାଗିବ। ଆମେ ପ୍ରଥମେ ମାଛକୁ ମ୍ୟାରିନେଟ୍ କରିବା, ତେଣୁ ଉପରେ ହାଫ୍ ଚାମଚ ସୋରିଷ ତେଲ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଏବେ ହଳଦୀ ପାଉଡ଼ର 1/4 ଚାମଚ ଦେଇଦେବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ସବୁକୁ ଏବେ ମ୍ୟାରିନେଟ୍ କରିବା, ତେଣୁ ହାତରେ ଆମେ ମାଛକୁ ନେଇ ଭଲ ଭାବରେ ତେଲ ହଳଦୀ ଲୁଣ ସବୁ ଲଗାଇଦେବା। ଦେଖନ୍ତୁ ଏଠି ଆମର ମାଛଟା ମ୍ୟାରିନେଟ୍ ହେଇଗଲା। ଆକୁ ଆମେ 10-15 ମିନିଟ୍ ରଖିଦେବା, ତାପରେ ଆକୁ ବନେଇବା। ଏଠି ମୁଁ 200 ଗ୍ରାମ ଦହି ନେଇଛି। ଏଇ ଦହିଟା ମୋର ଫ୍ରେଶ୍ ଅଛି। ଏଇ ଦହିରେ ଦେଖନ୍ତୁ ପାଣି ଅଳ୍ପ ଅଛି, ତେଣୁ ଏଇ ଦହିରୁ ପାଣିଟାକୁ ଆମେ ଡ୍ରାଏ କରିବା। ଗୋଟେ ବାଉଲ୍ ନେଇଛି, ଆ ଉପରେ ଗୋଟେ ଷ୍ଟେନର୍ ରଖିଦେବା, ଆଉ ଉପରେ ଗୋଟେ କପଡ଼ା ଦେଇଦେବା। ଏବେ ଆ ଉପରେ ଦହିକୁ ଦେଇଦେବା। ଏହିପରି ଆମେ ଆକୁ 10-15 ମିନିଟ୍ ରଖିଦେଲେ ପାଣି ସବୁ ବାହାରିଯିବ। ଗୋଟେ ମସଲା ବନେଇବା, ତେଣୁ ଜାର୍ରେ ଗୋଟେ ଚାମଚ ଧଳା ସୋରିଷ ଦେଇଦେବା, ହାଫ୍ ଚାମଚ କଳା ସୋରିଷ ଦେବା। ଧଳା ସୋରିଷ ଆପଣମାନେ ଯେତିକି ନେବେ ତାର ଅଧା କଳା ସୋରିଷ ନେବେ। ଏଠି ମୁଁ ଗୋଟେ ଚାମଚ ପୋସ୍ତ ନେଇଛି, ଏଇ ପୋସ୍ତଟାକୁ ଦେଇଦେବା, ଏହାଦ୍ୱାରା ତରକାରୀର ଟେଷ୍ଟଟା ବହୁତ ଭଲ ଆସିବ। ଏବେ ହାଫ୍ ଚାମଚ ଜିରା ଦେବା, 2ଟା କଞ୍ଚା ଲଙ୍କାକୁ ଦେଇଦେବା, ଅଳ୍ପ ପାଣି ଦେଇଦେବା। ଏବେ ଆକୁ 10-15 ମିନିଟ୍ ରଖିଦେବା, ଏହା ବତୁରିଯିବ। ତାପରେ ଆକୁ ନେଇ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ ଏଠି ମୁଁ ଦହିଟାକୁ ରଖିଥିଲି, ତାର ସବୁ ପାଣି ବାହାରି ଯାଇଛି। ଏଇ ପାଣିକୁ ଆମେ ୟୁଜ୍ କରିବାନି, ଆକୁ ରଖିଦେବା। ଏଇ ବାଉଲ୍ ଭିତରେ ଦହିକୁ ଦେଇଦେବା। ଦହିକୁ ଏବେ ଭଲକି ଟିକେ ଫେଣ୍ଟିଦେବା, ଏହାଦ୍ୱାରା ଦହିଟା ପୁରା ସ୍ମୁଥ୍ ବନିଯିବ। ଏଇ ଦହିଟା ଆଦୌ ଖଟା ଲାଗିବନି, ଏହା ହାଲକା ଖଟା ଟେଷ୍ଟ ଆସିବ। ମୁଁ ଦହିଟାକୁ ଭଲ ଭାବରେ ଫେଣ୍ଟିଦେଲି, ଆ ଭିତରେ ସୋରିଷର ପେଷ୍ଟକୁ ଦେଇଦେବା। ଜାରେ ଅଳ୍ପ ପାଣି ଦେଇଥିଲି, ଦେଇଦେବା। ସବୁକୁ ଭଲ ଭାବରେ ଫେଣ୍ଟିବା। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆ ଭିତରେ ଏବେ ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଲୁଣ ଦେଇଦେବା। ମାଛରେ ଲୁଣ ଦେଇଥିଲେ, ତେଣୁ ଦେଖିକି ଟିକେ ଲୁଣ ନେବେ। ସବୁକୁ ଭଲକି ଟିକେ ମିଶାଇଦେବା। ଏଠି ଆପଣମାନେ ମସଲାକୁ ବେଶୀ ପାଣିଆ କରିବେନି, ଟିକେ ମୋଟା ରଖିବେ। ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏତିକି ମୋଟା କରି ମିଶ୍ରଣକୁ ବନେଇବେ, କାହିଁକିନା ଷ୍ଟିମ୍ରେ ପାଣିଟା ଆଦୌ ଶୁଖିବନି। ଏଠି ମୁଁ ଗୋଟେ ଚଉଡ଼ାର ଟିଫିନ୍ ନେଇଛି। ଏହିପରି ଚଉଡ଼ା ବାସନ ନେବେ, ଯାହାଦ୍ୱାରା ଭଲ ଭାବରେ ମାଛଟା ଷ୍ଟିମ୍ ହେଇପାରିବ। ଆ ଭିତରେ ପ୍ରଥମେ କିଛି ମସଲାକୁ ଦେଇଦେବା, ଆକୁ ଏହିପରି ସବୁଆଡ଼େ ଲଗାଇଦେବା। ଉପରେ ଆମେ ମାଛକୁ ରଖିଦେବା। ମାଛକୁ ଏହିପରି ଗୋଟେ ଗୋଟେ କରି ଦେଇଦେବେ, ଭଲକି ଏହା ସିଝିଯିବ। ଆ ଉପରେ ବାକି ମସଲାକୁ ଦେଇଦେବା। ଏଠି ମୁଁ 3ଟା କଞ୍ଚା ଲଙ୍କାକୁ ଫାଳ କରି ନେଇଛି, ଆକୁ ଦେଇଦେବା। ଉପରେ ହାଫ୍ ଚାମଚ ସୋରିଷ ତେଲ ଦେଇଦେବା। ଏବେ ଆର କଭର୍କୁ ଦେଇଦେବା। ଏଇ କଡ଼େଇରେ ମୁଁ ମାଛକୁ ଷ୍ଟିମ୍ ଦେବି, ତେଣୁ ଆ ଭିତରେ 2 ଗ୍ଲାସ୍ ପାଣି ଦେବା। ଉପରେ ଗୋଟେ ଷ୍ଟାଣ୍ଡ ଦେଇଦେବା। ଏବେ ଆ ଉପରେ ଟିଫିନ୍ ବକ୍ସକୁ ରଖିଦେବା, ଆଉ ଉପରେ ଢାଙ୍କୁଣୀକୁ ଦେଇଦେବା। ଏଇ ଢାଙ୍କୁଣୀକି ଦେବା ପରେ ମାଛକୁ 40-50 ମିନିଟ୍ ଷ୍ଟିମ୍ ଦେବା। ଷ୍ଟିମ୍ ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ମଝିରେ ମଝିରେ ଆପଣମାନେ ଚେକ୍ କରିନେବେ ଯେପରି କଡ଼େଇରୁ ପାଣିଟା ଶୁଖି ନଯାଏ। ଯଦି ପାଣିଟା ଶୁଖିଯାଇଥାଏ ତେବେ ଆଉ ଗୋଟେ ଗ୍ଲାସ୍ ପାଣି ଦେଇପାରିବେ। ଏଠି ମୋତେ ମାଛକୁ ଷ୍ଟିମ୍ ଦେବାର 50 ମିନିଟ୍ ହେଇଗଲାଣି, ଢାଙ୍କୁଣୀ ଖୋଲିଦେବା। ଏବେ ଆକୁ 10 ମିନିଟ୍ ଏହିପରି
एई कड़ई रे रखी दबा तापरे आकु आपण मानकु देखैबी। एबे आकु चेक करिबा देखंतु तरकाटा हमर केते सुंदर देखाउची आ भीतर तो बहुत बढ़िया बासना आसुची। या देखंतु केते बढ़िया भाव बन जाइची। आर ग्रेविटा देखंतु एतिकी पहलिया परफेक्ट अछि। एबे आकु नै आमे सर्व करिबा। आ पूर्वरु माछर अनेक रेसिपी मो चैनल रे अपलोड कर सारछि। आपण माने प्लेलिस्ट रे जाई देखि परिवे। वीडियो टी भल लागले निश्चित भाव गोटे लाइक करिवे। जदि एपर्यंत चैनल को सब्सक्राइब करना प्लीज सब्सक्राइब करनवा सह बेल आइकन रे मध्य प्रेस करनियंतु। मु जहा भी न्यू वीडियो अपलोड करी तार नोटिफिकेशन आपण माने प्रथमे पाई परिवे। पुणी आसबी आउ गोटे नुआ रेसिपी सह। थैंक्स फॉर वाचिंग।